ମୁଁ ଗୁଜରାତି ଏବଂ ମୁଁ ରାନ୍ଧିବାକୁ ବହୁତ ପସନ୍ଦ କରେ। ଲକଡାଉନ ସମୟରେ ଆମେ ଘରେ ଥିଲୁ। ମୋ ହଜବେଣ୍ଡ, ମୋ ସ୍ୱାମୀ ପିଲାମାନଙ୍କୁ କିଛି ନୂଆ ତିଆରି ଏବଂ ଖିଲାଇବାକୁ ଖୁବ୍ ଭଲ ପାଉଥିଲି। ତେବେ ସେ ୟୁଟ୍ୟୁବ ଦ୍ୱାରା ଅନେକ ନୂଆ ରେସିପି ଶିଖୁଥିଲି। କୋଭିଡ-19 ଯାହାକି ଦୁନିଆରେ ଅନେକ ଜିନିଷ ବଦଳିଲା। କିଛି ଲୋକଙ୍କ ଦୁନିଆ ଭାଙ୍ଗିଗଲା, ଯେପରି ଏହା ନଷ୍ଟ ହୋଇଗଲା, ଯେତେବେଳେ କିଛି ଲୋକ ଏକ ନୂତନ ଜୀବନ ବସାଇବାକୁ ଚାହିଁ ଶିଖିଗଲେ। ତେଣୁ ଆଜି ମୁଁ ଏପରି ଏକ ପରିବାରକୁ ଭେଟିବାକୁ ଆସିଛି, ଯେଉଁଠାରେ ପରିବାରରେ ଜଣେ ଭଲ ରାନ୍ଧୁଥିଲେ, କିନ୍ତୁ ବର୍ତ୍ତମାନ ସେ ବହୁତ ଭଲ ରାନ୍ଧୁଛନ୍ତି। ଏହି କାରଣରୁ ଆଜି ଆମେ ତାଙ୍କ କାହାଣୀ ଏବଂ ତାଙ୍କ ରେସିପିକୁ କଭର କରିବାକୁ ତାଙ୍କ ଘରେ ପହଞ୍ଚି ଯାଇଛୁ। ତେବେ ଆସନ୍ତୁ ଆମେ ଦେଖିବ ସେ କାଣା ଶିଖିଛନ୍ତି ଏବଂ ଆମକୁ ସେ କି ପ୍ରସ୍ତୁତ କରିବାକୁ ଯାଉଛନ୍ତି। Me Prashika and you are watching Trust and Trail. ତେମନ ଶେଷରେ ଆମେ ବିଲ୍ଡିଂ ଭିତରେ ପଶିଛୁ ଏବଂ ମୁଁ ଦେଖିବାକୁ ଯାଉଛି ସେମାନେ ଆମ ପାଇଁ କି ପାନ ପ୍ରସ୍ତୁତ କରିଛନ୍ତି। ହାଇ, ଆପଣ କେମିତି ଅଛନ୍ତି? ମୁଁ ଭଲ ଅଛି। ଆମକୁ ନିମନ୍ତ୍ରଣ କରିଥିବାକୁ ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ। ତମେ କେମିତି ଅଛ? ଜୟ ଶ୍ରୀକୃଷ୍ଣ। ମୁଁ ମଧ୍ୟ ଭଲ ଅଛି। ଠିକ ଅଛି, ତେଣୁ ମୁଁ ତମର ଜଣେ ବନ୍ଧୁ ଥରଙ୍କୁ ଜାଣିଲି ଯେ ତମେ ବହୁତ ଭଲ ରାନ୍ଧୁଛ। ୟେସ୍। ତେବେ ରୋଷେଇ ପାଇଁ ଆପଣଙ୍କ ଆଗରୁ ଇଣ୍ଟରେଷ୍ଟ ଅଛି କି ଆପଣ ଏହା ନିକଟରେ ଶିଖିଛନ୍ତି? ମୁଁ ଆଗରୁ ଜାଣିଛି ଯେ ମୁଁ ରୋଷେଇ କରିବାକୁ ପସନ୍ଦ କରେ। ମୁଁ ଶିଖିବା ଏବଂ ନୂତନ ରେସିପି ତିଆରି କରିବାକୁ ଆର୍ ଉପଭୋଗ କରିବାକୁ ଖୁବ୍ ପସନ୍ଦ। ମୁଁ ଗୁଜରାତି। ଗୁଜରାତିରେ ୟୁଟ୍ୟୁବ ଏବଂ କଲର୍ସ ଗୁଜରାତି ଦେଖି ମୁଁ ଶିଖିଛି। ଲକଡାଉନ ସମୟରେ ଯେତେବେଳେ ଆମେ ଘରେ ଥିଲୁ, ମୋ ସ୍ୱାମୀ, ମୋ ପିଲାମାନଙ୍କୁ ସବୁ ଘରେ ଥିଲୁ, ସେମାନକେ କିଛି ନୂଆ ଖାଇବାକୁ ଭଲ ପାଉଥିଲେ। ତେଣୁ ମୁଁ ୟୁଟ୍ୟୁବରେ ଦେଖିବା ଦ୍ୱାରା ଅନେକ ରେସିପି ଶିଖୁଥିଲି। ଆର୍ ବର୍ତ୍ତମାନ ମତେ ଜିଙ୍କା ପାଇଁ ରେସିପି କହ, ମୁଁ ଏହାକୁ ବହୁତ ଭଲ କରିପାଏ। ଓକେ, ଆପଣ ଜଣେ ବ୍ୟବସାୟୀ ମହିଳା। ତେବେ ଆପଣ ରୋଷେଇ ଏବଂ ବ୍ୟବସାୟକୁ ଏକତ୍ର କିପରି ପରିଚାଳନା କରୁଛ? ରାନ୍ଧିବାକୁ ମୋର ହବି ଏବଂ ମହିଳାମାନଙ୍କୁ ଆରମ୍ଭରୁ କିଛି ରାନ୍ଧିବା ଶିଖିବାକୁ ପଡିବ। ସେବେଠାରୁ ଆମ ମା ଆମକୁ ଶିଖାଇବାକୁ ଶିଖାଇଛନ୍ତି, କାରଣ ବିବାହ ପରେ ଆମକୁ ରୋଷେଇ ଘରେ ରୋଷେଇ କରିବାକୁ ପଡିବ। ତେଣୁ ସବୁ କିଛି ବର୍ତ୍ତମାନ ଆସିବା ଉଚିତ। ବ୍ୟବସାୟରେ ବର୍ତ୍ତମାନ ମୁଁ ମାର୍କେଟିଂ କରୁଛି। ଏବେ ମାର୍କେଟିଂ କିମ୍ବା ରୋଷେଇ ବୋଥ ମୋର ହବି। ତେବେ କୋଭିଡଙ୍କ ସମୟରେ ଆପଣ କି ବିଶେଷ ଶିଖିଲେ? ମୁଁ ଖମନ ରେସିପି ଶିଖିଲି। ଯେତେବେଳେ ମୁଁ ଏହାକୁ ଆରମ୍ଭରେ 2-3 ଥର ତିଆରି କଲି, ଏହା ନଷ୍ଟ ହୋଇଗଲା ଏବଂ ପିଲାମାନେ କହିଲେ, ମା, ଏହା ରାନ୍ଧିବାକୁ ହେବ ନାହିଁ, ଛାଡି ଦିଅ। କିନ୍ତୁ ମୁଁ ବିଶ୍ୱାସ କଲି ଯେ ଯଦି ମୁଁ ଅଭ୍ୟାସ କରିମି, ତାହା ହୋଇଯିବ। ତାପରେ ମୁଁ ୟୁଟ୍ୟୁବରେ ଅନେକ ଭିଡିଓ ଦେଖିଲି ଏବଂ ସେମାନେ ତାଙ୍କର ଟିପ୍ସ ନେଇଥିଲି। କି କାରଣ ନଷ୍ଟ ହୋଇଗଲା, ସେ କାରଣ ଖୋଜିଲି। ତାପରେ ଫାଇନାଲି ସର୍ବୋତ୍ତମ ବନେଇ ମୁଁ ଖମନକୁ ଭଲ କରି ସମସ୍ତଙ୍କୁ ଖାଇବାକୁ ଦେଲି। ମୋର ହଜବେଣ୍ଡ, ମୋର ପିଲାମାନଙ୍କୁ ସବୁ ମତେ ଖୁବ ପ୍ରେଜ କଲେ। ମୋର ଜଣେ ଡଟର ଅଛି, ତାଙ୍କର ଇନଲଜ ଆସିଲେ ମୁଁ ଏହି ବନେଇ ପ୍ରସ୍ତୁତ କରିଛନ୍ତି, ସେମାନେ ଖୁବ ଭଲ ପାଇ। ଆଜି ବି ମୁଁ ଭାବୁଛି ଯେ ମୋର ହଜବେଣ୍ଡ ଦେହାନ୍ତ ହେବାର 8 ମାସ ବିତିଗଲାଣି, ଏ ରେସିପି ତିଆରି କଲେ ତାଙ୍କରକେ ଖୁବ ମିସ୍ କରିଛି। I am sorry for your loss. କିନ୍ତୁ ଆମେ କି କରିପାରିବେ? ଏହା ହେଉଛି ଜୀବନ। ଆମକୁ ଆଗକୁ ବଢିବାକୁ ପଡେ। ଭଲ କଥା ହେଉଛି ତାଙ୍କ ମୃତ୍ୟୁ ପରେ ମଧ୍ୟ ଆପଣ ସେହି ରେସିପି ତିଆରି କରିବା ବନ୍ଦ ନାହିଁ କରନ୍ତି। ଆଜି ମଧ୍ୟ ତମେ ତାଙ୍କ ସ୍ମୃତିର ଷ୍ଟ୍ରଙ୍ଗ କରିଛ। ତମ ଆମ ପାଇଁ କି ପ୍ରସ୍ତୁତ କରିଛ? ମୁଁ ତମ ପାଇଁ ଖମନ ତିଆରି କରୁଛି। ଆଚ୍ଛା, ଆମେ ତମ ହଜବେଣ୍ଡର ସ୍ମୃତି ସତେଜ କରିବାକୁ ଯାଉଛୁ। ହଁ, ଆଜି ମୁଁ ତମ ସହିତ ମୋ ସ୍ୱାମୀଙ୍କ ପ୍ରିୟ ରେସିପି ବାଣ୍ଟିବାକୁ ଯାଉଛି। ଆପଣଙ୍କ ମେମୋରିଜ ଏକ ଅଂଶ ହୋଇ ଆମେ ବହୁତ ଖୁସି ହେବୁ। ଆମକୁ ଆମନ୍ତ୍ରଣ କରିବାକୁ ଥାଇ ଧନ୍ୟବାଦ। ଚଲ, ତମ କିଚେନକୁ ଯାଇ ଦେଖିବି କି ତିଆରି କରିଛ। ଚାଲ। ଖମନ ତିଆରି କରିବା ପାଇଁ ଆମକୁ ଲାଗିବ ବେସନ, ଚିନି, ସୋରିଷ, ଲୁଣ, କରିପତ୍ର, ସବୁଜ ଲଙ୍କା, ସିଟ୍ରିକ୍ ଏସିଡ୍, ଇନୋ ଆର୍ ସବସେ ଆବଶ୍ୟକ ଗଣେଶ ମଷ୍ଟର୍ଡ ଅଏଲ, ଯେଥାରୁ ଆମେ ତିଆରି କରିବୁ। ଏବଂ ତାହା କାନା? ମୁଁ ଏହି ପିନଟ୍ ଚଟନି ରେଡି କରିଛି, କିନ୍ତୁ ଆପଣ ଯାହା ପସନ୍ଦ ଅଛି ସେ ଚଟନି ତିଆରି କରିପାରିବେ। ଯାହା ବି ହଉ, ସେଠାରେ କାଣା ଅଛି? ଏଥିରେ ପିନଟ୍, ସବୁଜ ଚିଲି, ଆଦା ଏବଂ ରସୁଣ ଆଡ୍ କରିଛି। ଆପଣ ଚାହିଁଲେ ରସୁଣ ଛାଡି ପାରିବେ ଏବଂ ଏଥିରେ କଢି ପତ୍ର ଲିମ୍ବୁ ସହିତ ଚଟନି ରେଡି କରାଯାଇଛି। ଆମେ ଏକ ପାତ୍ରରୁ 100 ଗ୍ରାମ ବେସନ ବା ଏକ କପରୁ 100 ଗ୍ରାମ ବେସନ ମାପିବେ। କିନ୍ତୁ ଯଦି ଆପଣଙ୍କର ଏକ ମଧ୍ୟମ ଆକାର ପାତ୍ର ଅଛି, ତେବେ ଆପଣ ସେଥିରେ ମାପ କରିପାରିବେ। ଏଥିରେ କେତେ ଖମନ ରେଡି ହେଇଯିବ? ଏହି ପରିମାଣ ସହିତ ଆମେ 200 ଗ୍ରାମ ଖମନ ତିଆରି କରିପାରିବୁ। ଆମେ ଏହାକୁ ଏକ ବଡ଼ ପାତ୍ରରେ ଟ୍ରାନ୍ସଫର କରିବୁ। ଆମେ ଏଥିରେ ଟିକେ ଲୁଣ ମିଶାଇବୁ। କିମ୍ବା ଆପଣ ନିଜ ସ୍ୱାଦ ଅନୁଯାୟୀ ଏହାକୁ ମିଶାଇ ପାରିବେ। ହଁ, ମିଶାଇ ପାରିବେ। ସମାନ ଭାବରେ ମୁଁ ଏଥିରେ ସିଟ୍ରିକ ଏସିଡ ମିଶାଇବି। ଏହାକୁ ଆମର ସାଇଡରେ ଲିମ୍ବ ଫୁଡ କୁହାଯାଏ। ଆମେ ଏହା ବଦଳରେ ନିମ୍ବୁ ବ୍ୟବହାର କରିପାରିବୁ ନାହିଁ? କରିପାରିବେ। ଆପଣ 100 ଗ୍ରାମରେ 1 ଲେମ୍ବୁ ରସ ମିଶାଇ ପାରିବେ। ମୁଁ ଏଥିରେ ଆଧା ଚାମଚ ସିଟ୍ରିକ ଏସିଡ ମିଶାଉଛି। ଆମେ ଏଥି ପୂର୍ବରୁ ଚିନି ମିଶାଉଛୁ, କାରଣ ଏହା ସ୍ପଞ୍ଜି କରିବାକୁ ସାହାଯ୍ୟ କରିବା। ଗୋଟେ ଥରରେ ଅଧିକ ପାଣି ନିଅନ୍ତୁ ନାହିଁ। ଆପଣ ଯେତେକ ଆବଶ୍ୟକ ଜଳ ପାଇବେ। ମୁଁ ଏହାକୁ ଏକ ଫୋର୍କ ସହିତ ମିଶ୍ରଣ କରୁଛି, ଯାହା ଏଥି ଲମ୍ପସ ସୃଷ୍ଟି ହୁଏ ନାହିଁ ଏବଂ ଏକ ସୁନ୍ଦର ମିକ୍ସଚର ତୈୟାର ହୁଏ। ଆମେ ବେସନକୁ ସମ୍ପୂର୍ଣ୍ଣ ରୂପେ ମିଶ୍ରିତ ହେବା ପର୍ଯ୍ୟନ୍ତ ମିଶ୍ରଣ କରିବୁ। ଯାହା ସୁଗର ଆରୁ ଲୁଣ ମିକ୍ସ ହେଇଯାଏ। ତାପରେ ଏହାକୁ କିଛି ସମୟ ପାଇଁ ବିଶ୍ରାମ କରିଦେବୁ। କେତେ ମିନିଟ ବିଶ୍ରାମ କରିବାକୁ? 20 ମିନିଟ। ତାପରେ ଆମେ ଏହାକୁ ରେଡି କରିବୁ। ଠିକ ଅଛି। ଆପଣ ଏହି ମିଶ୍ରଣରେ କେତେବେଳେ ଇନୋ ମିଶ୍ରିତ କରିବ? ଇନୋ ଆମେ କୁକିଂ କରିବା ପୂର୍ବରୁ ମିଶ୍ରିତ କରିବୁ। ଠିକ ଅଛି, ତେଣୁ ଏହା ରେଡି ଅଛି। ଏହାକୁ 20 ମିନିଟ ପାଇଁ ରେଷ୍ଟ କରିବାକୁ ଛାଡ଼ିବୁ। ଆମେ ପୁନଃ ଫେରି ଆସିଲୁ। 20 ମିନିଟ ହେଇଗଲାନ। ଏହାକୁ କା କୁହାଯାଏ? ଏହା ଏକ ବାଷ୍ପ ପାତ୍ର। ଏହା ରିଙ୍ଗ ଏଥିରେ ଭିତରେ କରାଯାଇଛି ଏବଂ ଆପଣ ଏହା ଏକ ବଦଲେ ବାଉଲ ୟୁଜ କରିପାର। ତାର ଉପରେ ବଡ ପାତ୍ର ବା ଅନ୍ୟ ପ୍ରକାର ପାତ୍ର ତିଆରି କରି ଖମଣ ବନେଇ ପାରିବେ। ବର୍ତ୍ତମାନ ମୁଁ ଗ୍ୟାସ ଜଲାଉଛି। ଏଇ ଜଲକୁ ପୂର୍ଣ୍ଣ ରୂପେ ଗରମ କରିବାକୁ ପଡିବ। ଜଲ୍ଦି ଗରମ କରିବାକୁ ବର୍ତ୍ତମାନ ମୁଁ ଏହାକୁ କଭର କରୁଛି। ଏହା ଗରମ ହଉଥିବା ବେଳେ ଏକ ପାତ୍ରଟି ମୁଁ ଗଣେଶ ସୋରିଷ ତେଲ ବ୍ୟବହାର କରି ଏ ପାତ୍ରକୁ ଗ୍ରୀସ କରୁଛି। ଏଥିପାଇଁ ଆପଣ ଥାଳି କିମ୍ବା ବାଉଲ ବ୍ୟବହାର କରିପାରିବେ। ଯଦିଓ ବାଜାରରେ ଏତେ ସଂଖ୍ୟକ ବ୍ରାଣ୍ଡ ଅଛି, ତଥାପି ଆପଣ ଗଣେଶ ସୋରିଷ ତେଲ ବ୍ୟବହାର କରୁଛନ୍ତି, ଏହା ପଛର କାରଣ କି ପାନା? ଆକ୍ଚୁଆଲି ଗଣେଶ ସୋରିଷ ତେଲ ସର୍ବୋତ୍ତମ ଏବଂ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। ଅର୍ଥ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ସମସ୍ତ ତେଲ ମଧ୍ୟରୁ ଆପଣ ଗଣେଶ ସୋରିଷ ତେଲକୁ ସର୍ବୋତ୍ତମ ପାଇଛନ୍ତି। ଏବେ ଏଥରେ ଘୋଲର ରେଗୁଲାର ଇନୋ ଆଡ୍ କରିବୁ। ଏ ବ୍ଲୁ କଲରର ପ୍ୟାକେଟର ଇନୋ ୟୁଜ କରିବାର ଅଛି। ଫ୍ଲେଭରଫୁଲ ଇନୋ ୟୁଜ କରିବାକୁ ନାହିଁ, କାରଣ ଫ୍ଲେଭରଫୁଲ ଇନୋ ଦ୍ୱାରା ସ୍ୱାଦ ଖରାପ ହେଇଯିବ। ଯେହେତୁ ଆମେ ଏଥିରେ ସାଇଟ୍ରିକ ଏସିଡ ମିଶାଇ ସାରିଛୁ, ନିମ୍ବୁ ଫ୍ଲେଭର ଇନୋ ଚାଲିବ ନାହିଁ। So try to mix regular Eno। ଏହାକୁ ଭଲ ଭାବରେ ମିକ୍ସ କରିବାକୁ ପଡିବ ଏବଂ ଅଳ୍ପ ପାଣି ମିଶାଇ ଯିବା। ବର୍ତ୍ତମାନ ଏତାକୁ ଭଲ ଭାବରେ ମିଶାନ୍ତୁ, ଯାହା ଏତି ଖମନର ନରମ ହେଇଯିବା। ଆପଣ ଦେଖିପାରିବେ ଏହା ସମ୍ପୂର୍ଣ୍ଣ ଫୁଲି ଯାଇଛି। ବର୍ତ୍ତମାନ ଏହାକୁ ବାଷ୍ପ କରିବା ପାଇଁ ରଖିବୁ। ପାତ୍ରରେ ମିକ୍ସଚର ପୋର କରିବା ଆଗେ ଚେକ୍ କରିବୁ ପାଣି ଗରମ ହେବା ଉଚିତ ବୋଲେ ସେତେବେଳେ ଭଲ ଭାବରେ ଫୁଲିବା। ପାଣି ଫୁଟିଲା ନା ଆମେ ବାଷ୍ପ ଦେଖିପାରିବୁ। ବର୍ତ୍ତମାନ ଆମେ ଏ ମିକ୍ସଚର ବାଉଲରେ ଟ୍ରାନ୍ସଫର କରୁଛୁ। ଯଦି ମିକ୍ସଚର ଏହାଠାରୁ ପତଳା କିମ୍ବା ମୋଟା ହୋଇଯାଏ, ତେବେ ମିକ୍ସଚର ନଷ୍ଟ ହେଇଯିବ କି? ହଁ, ଯଦି ଏହା ପତଳା ହେବା ତେବେ ଖମନ ସ୍ପଞ୍ଜି ହେବ ନାହିଁ ଏବଂ ଯଦି ଏହା ମୋଟା ହେବା ତେବେ ଖମନ ବହୁତ କଡ଼ା ହେଇଯିବ। ଏବେ ଏହାକୁ କେତେ ଟାଇମ୍ ଲାଗିବ? ମାତ୍ର 10 ମିନିଟ୍। ମିନୱାଇଲ୍ ମୁଁ ସୁଗର ସିରମ୍ ବନାଇବାକୁ ଯାଉଛି। ଏଥିପାଇଁ ଏକ ପ୍ୟାନ୍ରୁ ମୁଁ ଗଣେଶ ସୋରିଷ ତେଲ ବ୍ୟବହାର କରିବି। ମୁଁ ଗଣେଶ ସୋରିଷ ତେଲ ରାନ୍ଧିବାକୁ ଭଲ ପାଏ, କାରଣ ଏହା ସର୍ବୋତ୍ତମ ଅଏଲ୍। ବର୍ତ୍ତମାନ ସେଥିରେ 1 ଚାମଚ ଗଣେଶ ସୋରିଷ ତେଲ ମିଶାଇଛୁ। ଗଣେଶ ସୋରିଷ ତେଲ ମିଶାନ୍ତୁ। ତେଲ ଗରମ ହୋଇଗଲାଣି। ଏବେ ସୋରିଷ ସିଡ୍ସ 1 ଚାମଚ ଆଡ୍ କରିବୁ, 5ଟା ଗ୍ରୀନ୍ ସବୁଜ ଚିଲି, କଢ଼ି ପତର ଏବଂ ଆଧା କପ୍ ପାଣି ଏବଂ 1.5 ଚାମଚ ସୁଗର ମିଶାଇବି। ଏଥିରେ ଅଳ୍ପ ଲୁଣ ମିଶାଇବି। ଚିନି ତରଳିବା ପର୍ଯ୍ୟନ୍ତ ଏହାକୁ କମ୍ ଆଞ୍ଚରେ ରାନ୍ଧିବାକୁ ପଡ଼ିବ। ଏହା ସୁଗର ସିରମ୍ ଖମନଙ୍କ ସ୍ୱାଦକୁ ବଢ଼ାଇବା। ଏବେ ଏହାକୁ ଟିକେ ଥଣ୍ଡା ହେବାକୁ ଦିଅ। ଏ ସମୟରେ ଖମନ ପ୍ରସ୍ତୁତ କରିବାକୁ ସମୟ ଅଛି। ସେ ପର୍ଯ୍ୟନ୍ତ ମୁଁ ଧନିଆ କାଟିବି। ଏହା ଉପରେ ଆସିବା ଆରମ୍ଭ କରିଛି। ବର୍ତ୍ତମାନ କେତେ ସମୟ ଲାଗିବ? ଏହା ଆଉ କିଛି ସମୟ ଲାଗିବ, କିନ୍ତୁ ଆପଣ ମୁଁ ଏଥିରେ ମଝିରେ ଚେକ୍ କରିପାରିବେ। ଏହା ଛୁରୀ ଭିତରେ କରି ଆମେ ଦେଖିପାରୁ। ଦେଖ, ଏହା ଛୁରୀରେ ଲାଗିଛି, ଅର୍ଥ ଏହାକୁ ରାନ୍ଧିବା ପାଇଁ ତଥାପି ସମୟ ଅଛି। ଯେତେବେଳେ ଏହା ଛୁରୀରେ ଲାଗିବ ନାହିଁ, କେବଳ ସେତେବେଳେ ଆପଣ ବୁଝ ଏହା ରାନ୍ଧା ହେଇଯାଇଛି। ଆମେ ପୁନର୍ବାର ଯାଞ୍ଚ କରିବା। ପଚିବା ପାଇଁ ତଥାପି କିଛି ସମୟ ଲାଗିବ ନା। ଏବେ ଅନ୍ତିମ ଯାଞ୍ଚ କରିବାକୁ ଯାଉଛୁ। ଦେଖନ୍ତୁ, ଏହା ରେଡି ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ବିଶ୍ରାମ ଦେବୁ। ଠିକ ଅଛି, ଏବେ ଆମେ କାଣ କରିବୁ? ଏହାର ଅର୍ଥ ଏହାକୁ ଥଣ୍ଡା କରିବାକୁ ଦେବାକୁ ପଡେ। ହଁ, ଏହା ଥଣ୍ଡା ହୋଇଯାଏ। ତାପରେ ଆମେ ଏଥିରେ ଚିନି ପାଣି ମିଶାଇବୁ। ଆମକୁ ଟିକେ ଅଧିକ ସମୟ ଅପେକ୍ଷା କରିବାକୁ ପଡିବ। ଠିକ ଅଛି। ତେଣୁ ବର୍ତ୍ତମାନ ଆମେ ଏହାକୁ ଖୋଲିବାକୁ ଯାଉଛି। ଏହା ସମ୍ପୂର୍ଣ୍ଣ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଏବେ ଏହା ଥଣ୍ଡା ହେଇଯାଇଛି। ଆପଣ ଦେଖିପାରିବେ ଯେ ଏହା ପରସବାରୁ ଅଲଗା ହେଇଯାଇଛି। ଏବେ ମୁଁ ଚାକୁକୁ ଚିନି ପାଣିରେ ବୁଡ଼େଇ ଏହାକୁ କାଟିବାକୁ ଯାଉଛି, ଯାହା ଫଳରେ ଏହା ସଠିକ ଭାବରେ କାଟା ହୋଇଯାଏ ଏବଂ ଚିନି ରସ ଭିତରେ ପ୍ରବେଶ କରିଯିବ। ବାସ୍ତବରେ ଦୀର୍ଘ ସମୟରୁ ମୁଁ ଭାବୁଥିଲି ଏହା ଢୋକଲା। ହଁ, ଅନେକ ପ୍ରକାର ଢୋକଲା ଅଛି ଏବଂ ଏହା ମଧ୍ୟ ଏଇଟା ଖମନ ଢୋକଲା। ଏବେ ଆମେ ଏଥିରେ ଚିନି ରସ ମିଶାଇବୁ ଏବଂ ଏହା ସମସ୍ତଙ୍କୁ ସ୍ପଞ୍ଜି ଏବଂ ନରମ ହେଇଯିବ। ଧନିଆ ପତ୍ର ଦେଇକରି ଗାର୍ନିସିଂ କରିବୁ। ରେଡି ହେଇଯାଇଛି କି ଆରୁ କିଛି ଅନ୍ୟ କରିବାକୁ ଅଛି? କିଛି ନାହିଁ, ରେଡି ହେଇଯାଇଛି। ବର୍ତ୍ତମାନ ମୋତେ କେବଳ ପ୍ଲେଟିଂ କରିବାକୁ ପଡ଼ିବ। ଆମର ପ୍ଲେଟିଂ ଆରମ୍ଭ ହେଇଯାଇଛି। ୱାଓ, ସେ ବର୍ତ୍ତମାନ ବହୁତ ସୁନ୍ଦର ଦେଖିଯାଉଛି ଏବଂ ସୁଗନ୍ଧ ମଧ୍ୟ ବହୁତ ଭଲ ଲାଗୁଛି। ଯେପରି ଆମେ ଦୋକାନରୁ ଖାଉଛୁ, ତାଠାରୁ ଅଧିକ ସ୍ୱାଦିଷ୍ଟ ହେବାକୁ ଯାଉଛି। ଭବିଷ୍ୟରେ ମୁଁ ତମକୁ ଅସୁବିଧାରେ ପକାଇବି, ଯାହା ତମେ ମତେ ରୋଷେଇ କରି ଖାଇବାକୁ ଦେଇପାରିବ। Welcome, welcome. ବର୍ତ୍ତମାନ ଚଟନି ସହିତ ଖମନ ଢୋକଲା ପ୍ଲେଟିଂ ରେଡି ଅଛି। ଫାଇନାଲି ଆମର ଖମନ ଢୋକଲା ରେଡି ଅଛି ଏବଂ ଏହା ମୋ ଥାଳିରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଏହାକୁ ସ୍ୱାଦ କରିବାକୁ ଯାଉଛି ଏବଂ ମୁଁ ଜାଣିବାକୁ ଯାଉଛି ଏହା କେତେ ସ୍ୱାଦିଷ୍ଟ, କାରଣ ଏହା ଖୁବ୍ ସୁନ୍ଦର ଦେଖାଯାଏ। ଏବେ ମୁଁ ଏହି ସ୍ୱାଦ ଚଖିବା ପାଇଁ ଖୁବ୍ ଉତ୍ସାହିତ। ମୁଁ ଆଜି ମୁମ୍ବାଇରେ ଗୁଜରାଟର ସ୍ୱାଦ ଚଖିବାକୁ ଯାଉଛି ଏବଂ ଗୁଜରାଟ ସ୍ୱାଦ ବିଷୟରେ ଆମେ କିପରି ନ କହିପାରିବା, କାରଣ ଏହା ମଧ୍ୟ ଭାବନାର ପରିପୂର୍ଣ୍ଣ ଥିଲା। ସୋ ମୁଁ ଏବେ ଖମନ ଢୋକଲା ମୁଙ୍ଗଫଲି ଚଟନି ସହିତ ଟେଷ୍ଟ କରିବାକୁ ଯାଉଛି। ରେଷ୍ଟୁରାଣ୍ଟ ସ୍ୱାଦ ଅପେକ୍ଷା ଏଥିରେ ସୋରିଷର ସ୍ୱାଦ ଖୁବ୍ ଭଲ ଆସିଛି। ଏବଂ ଏହି ରେସିପିର ସବୁଠାରୁ ବଡ଼ ଯାଦୁ ଯାହା ମୁଁ ଅନୁଭବ କରିପାରିଛି, ଏହା କୁକର ପ୍ରେମ ଏବଂ ଗଣେଶ ସୋରିଷ ତେଲ। ମୁଁ ଏବେ ଏଇ ପ୍ଲେଟକି ସରାଇବାକୁ ଯାଉଛି। ଆଜିର ଏପିସୋଡ ଏଠାରେ ଶେଷ ହୋଇଛି। ଆପଣ ନେକ୍ସଟ ଏପିସୋଡ ପାଇଁ ଅପେକ୍ଷା କରନ୍ତୁ। ମୁଁ ତମକୁ ଏକ ନୂତନ କାହାଣୀ ଏବଂ ନୂତନ ରେସିପି ସହିତ ଏକ ନୂତନ ସ୍ଥାନରେ ଭେଟିବି। ଆମ ସହିତ ଜଡ଼ିତ ରହିବାକୁ ଚ୍ୟାନେଲକି ସବସ୍କ୍ରାଇବ କର, ଫଲୋ କର ଏବଂ ଅପେକ୍ଷା କର ଫର ନେକ୍ସଟ ଏପିସୋଡ। ଆମେ ତମକୁ ଭେଟିବି ଭେରି ସୁନ୍। ସେଇ ପର୍ଯ୍ୟନ୍ତ stay tuned. Good bye. Thank you so much for watching.